ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, କବିତାୟନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କଳ୍ପନା। ଆଜି ବିଶ୍ୱ ପଖାଳ ଦିବସ ଉପଲକ୍ଷେ ମୋର ନିଆରା କବିତା ସେକାଳ ପଖାଳ। କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ, ଭଲ ଲାଗିଲେ ଲାଇକ୍ ଓ କମେଣ୍ଟ ନିଶ୍ଚୟ କରିବେ। କବିତାଟି ଏହିପରି: ସେକାଳ ପଖାଳ ଆଜି ଆଉ ନାହିଁ, ଚଳୁଛି କିଛି ନୂଆ। ପଖାଳ ସହ ଭଜା କି ଶାଗ ନାହିଁ, ପିଆଜି ପକୁଡ଼ି ଥୁଆ। ସକାଳୁ ଗାଧୋଇ ପଖାଳ ଖିଆ ଦେହ ପାଇଁ ହିତ ଥିଲା। ସାରା ବରଷ ହାଣ୍ଡିଶାଳରେ ସୁସ୍ୱାଦୁ ପଖାଳ ମିଳୁଥିଲା। ନୂଆ ଧାନ ଭାତର ତୋରାଣି ଭାରି ଗାଢ଼ା ବହଳିଆ, ମନ ମୁଗ୍ଧ କରେ ବାସ୍ନା ତାହାର ଲାଗେ ଭାରି ସୁଆଦିଆ। ଆଗର କୃଷକ ଥିଲେ ବୈଜ୍ଞାନିକ, ଗୋବର ଖତ ଦେଉଥିଲେ। କୃଷକର ବନ୍ଧୁ ଜିଆ ଯେତେ ରହି ମାଟି ଉର୍ବର କରୁଥିଲେ। ରାସାୟନିକ ସାର ଔଷଧ ପକାଇ ଆଜିକାଲି ଚାଷ ହେଉଛି। ସେବର ଭାତର ମନଛୁଆଁ ବାସ୍ନା ଆଉ କି ଏବେ ଅଛି? ରୋଗ ବ୍ୟାଧି ସବୁ ମାଡ଼ି ଆସୁଅଛି, ଭାତ ଖାଇବାକୁ ଡର। ହରମୋନ୍ ଦିଆ ଭାତ ଖାଇଲେ ମୋଟାପାକୁ ହୁଏ ଡର। କୃଷକ ଭାଇକୁ ବିନମ୍ର ନିବେଦନ, ଜୈବିକ କୃଷି କରନ୍ତୁ। ଦୁରାରୋଗ୍ୟ ବ୍ୟାଧି ଦୂରେଇ ଆଗାମୀ ପିଢ଼ିକୁ ବଞ୍ଚାନ୍ତୁ। ପଖାଳ ଭାତଟି ଓଡ଼ିଆ ଖାଦ୍ୟ, ସାରା ବିଶ୍ୱରେ ଖ୍ୟାତ। ବିଶ୍ୱ ପାଳୁଛି ପଖାଳ ଦିବସ, ଧନ୍ୟ ଆମର ଭାତ। ଝାଞ୍ଜି ଖରାଦିନେ ଦହି ପଖାଳ ସବୁଠି ଆଦର ପାଏ। ଘରଠୁ ହୋଟେଲ ସବୁଆଡ଼େ ପଖାଳ ଦିବସ ପାଳନ ହୁଏ। ପଖାଳ ଛାଡ଼ି ପିଜା, ପେଟିସ୍ ଖାଇ ଯୁବପିଢ଼ି ରୋଗାକ୍ରାନ୍ତ। ରୋଗ ପ୍ରତିରୋଧକ ଶକ୍ତି କମିଯାଏ, ମନ ହୁଏ ଭାରାକ୍ରାନ୍ତ। ପଖାଳ ଖାଇଲେ ଦେହ ଥଣ୍ଡା ରହେ, ମୁଣ୍ଡଟି ରହେ ଶାନ୍ତ। ଫାଷ୍ଟ ଫୁଡ଼ ଛାଡ଼ି ଦେଶୀ ଖାଦ୍ୟ ଖାଇଲେ ରୋଗର ହେବ ଅନ୍ତ। ପଖାଳ ତୋରାଣି ବାଧ୍ୟ ଯଦି ବାହାରକୁ ଯିବାର ଅଛି। ଅଂଶୁଘାତରୁ ରକ୍ଷା କରିବ, ଯୋଗାଇ ବହୁ ଶକ୍ତି। କେତେ ଧାତୁସାର ଯୋଗାଇ ଥାଏ ସେ, ଆମ ହାଡ଼ ଶକ୍ତ କରେ। ମାଟି ହାଣ୍ଡି ପଖାଳ ଭାରି ସୁଆଦିଆ, କେହି କେବେ ନ ପାଶୋରେ। ଆମ ଓଡ଼ିଆ ମନ, ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା। ଆମେ ଓଡ଼ିଆ ଭାରି ବଢ଼ିଆ, ସେଥିରେ ଆମର ନିଶା। କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ।